ଲୋଭ। କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ବାଟରେ ଝରଣାଟିଏ ପଡ଼ିଲା। ଝରଣା ପାର ହେବା ପାଇଁ ଲୋକେ ତା ଉପରେ କାଠଗଡ଼ଟିଏ ପକାଇଥାନ୍ତି। କୁକୁରର ଟିକିଏ ତା ଉପରେ ଦେଇ ଝରଣା ପାରି ହେବାକୁ ଗଲା। ମୁଣ୍ଡ ଉପରେ ଖରା। କୁକୁରର ଛାଇ ଝରଣା ପାଣିରେ ପଡ଼ୁଥାଏ। ସେ ନିଜ ଛାଇକୁ ଦେଖି ଆଉ ଗୋଟେ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ଦିଶୁଥିଲା। ତାକୁ ଦେଖି କୁକୁରର ଲୋଭ ହେଲା। ସେ ମାଂସ ଖଣ୍ଡକ ଖାଇବା ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ହୋଇ ଛାଇ ଉପରକୁ ଝାମ୍ପି ମାରିଲା। ତା ପାଟିରୁ ମାଂସ ଖଣ୍ଡ ପାଣିରେ ଖସି ପଡ଼ିଲା। ସେ ମଧ୍ୟ ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ହରାଇଲା। ମନେ ରଖ, ଅନ୍ୟର ଜିନିଷ ପ୍ରତି ଲୋଭ କରିବା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।